ଜୟ ଜଗନ୍ନାଥ। ଆଜିର ଶୀର୍ଷକ ବନ୍ଧୁର ପଥର ବନ୍ଧୁ। ରୋଗର ଉପଶମ ପାଇଁ ଔଷଧ ସେବନ କରାଯାଇଥାଏ। ଯଦି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବିପଜ୍ଜନକ ଥାଏ, ତେବେ ତାହା ମନ୍ଥର ଗତିର ସହିତ ବିଷ ହୋଇଥାଏ। ଏଭଳି ସ୍ଥିତିରେ ରୋଗ ଉପଶମ ପରିବର୍ତ୍ତେ ଧୀରେ ରୋଗୀକୁ ମୃତ୍ୟୁ ଆଡ଼କୁ ବାଟ କଢ଼ାଇ ନେଇଥାଏ। ଆରୋଗ୍ୟକାରୀ ଔଷଧ ପରିଣତ ହୋଇଥାଏ ମୃତ୍ୟୁର ବାହକ ଭାବେ। ଅନୁରୂପ ଭାବରେ ପରାମର୍ଶକୁ ମଧ୍ୟ ଗ୍ରହଣ କରାଯାଇପାରେ। ଅଧିକାଂଶ ଅନୁଭବ କରନ୍ତି ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଏହି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଭାକାଂକ୍ଷୀଙ୍କ ପରାମର୍ଶ ଗ୍ରହଣ କରନ୍ତି। ପରାମର୍ଶ ସେହିଭଳି ଦୁଇଧାର ଅସ୍ତ୍ର। ସତ୍ପରାମର୍ଶ ଜୀବନର ବନ୍ଧୁର ପଥରେ ଦେଖାଯାଉଥିବା ନାନା ଜଟିଳ ସମସ୍ୟାର ସମାଧାନ କରି ଆଗକୁ ବାଟ କଢ଼ାଇ ନେଇଥାଏ। ଏହାର ବିପରୀତ ଦିଗ ହେଉଛି କୁପରାମର୍ଶ। ପରାମର୍ଶଦାତା ଭୂମିକାରେ ଥିବା ବ୍ୟକ୍ତିଙ୍କୁ ପରାମର୍ଶ ତୀର ମନ୍ଥର ଗତିରେ ବିଷ ସଦୃଶ ହୋଇଥାଏ। କୁପରାମର୍ଶର ପରିଣାମ କେତେ ଭୟଙ୍କର, ତାହାର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛି ମହାଭାରତର ଶକୁନି। ଯେଉଁଦିନ ଅପରିଣାମଦର୍ଶୀ ଦୁର୍ଯ୍ୟୋଧନ ମାତୃ ଶକୁନିଙ୍କୁ ପରାମର୍ଶଦାତା ଭୂମିକା ଦେଲେ, ସେଦିନ ମାତା ଗାନ୍ଧାରୀ ବିଚଳିତ ହୋଇପଡ଼ିଥିଲେ। କାରଣ ସେ ଜାଣିଥିଲେ ପୁତ୍ର ଦୁର୍ଯ୍ୟୋଧନଙ୍କର ଏ ଅବିମୃଶ୍ୟକାରିତାର ଫଳ କ'ଣ ହୋଇପାରେ। ପାପର ତିମିରାଚ୍ଛନ୍ନ ପିଛୁଳ ବନ୍ଧୁର ପଥରେ ଦୁର୍ଯ୍ୟୋଧନଙ୍କ ହାତ ଧରି ସେ ଖୁବ୍ ସତର୍କତାର ସହ ନେଇ ଯାଉଥିଲେ ଧ୍ୱଂସ ଆଡ଼କୁ। ଦୁର୍ଯ୍ୟୋଧନ ଲେଶମାତ୍ର ସୂଚନା ପାଇନଥିଲେ ଯେ ପାଷାଣପୁରୀର ପ୍ରତିଶୋଧ ନେବା ପାଇଁ ଶକୁନି ଗୋଟିକ ପରେ ଗୋଟିଏ ଷଡ଼ଯନ୍ତ୍ର ରଚି ଚାଲିଥିଲେ କୌଶଳତାର ସହ। ପାଣ୍ଡବଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନରୁ ବଞ୍ଚିତ କରିବାରେ ଥିଲା ଶକୁନିଙ୍କର ମୁଖ୍ୟ ଭୂମିକା। ଶେଷ ମୁହୂର୍ତ୍ତରେ ଯୁଦ୍ଧ ସମ୍ଭାବନାକୁ ଟାଳିବା ପାଇଁ ପାଣ୍ଡବମାନଙ୍କ ପକ୍ଷରୁ ଦୂତ ଭାବେ ମାତ୍ର 5 ଖଣ୍ଡ ପଡ଼ା ମାଗିଥିବା ଶ୍ରୀକୃଷ୍ଣଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିବାରେ ମୂଳ ଥିଲେ ଶକୁନି। ଯତୁଗୃହ ଦହନ, ଭୀମଙ୍କୁ ବିଷ ଲଡ଼ୁ ପ୍ରଦାନ, ପଶାଖାଳରେ ରାଜ୍ୟ ରଖି ସର୍ତ୍ତ ଅନୁଯାୟୀ ବନବାସ, ତାହା ସହିତ 1 ବର୍ଷ ଅଜ୍ଞାତ ବନବାସର ପରାମର୍ଶ ଦେଇଥିଲେ ଶକୁନି। କପଟ ଦ୍ୱିତୀୟ କ୍ରୀଡ଼ାର ପ୍ରସ୍ତାବ, ତାହା ସହିତ ଅନେକ ବିରୁଦ୍ଧ ଭାବରେ ପାଞ୍ଚାଳୀଙ୍କୁ ସର୍ତ୍ତ ସ୍ୱରୂପ ରଖାଯାଇଥିଲା, ଯାହା କୌଣସି କାଳରେ ବାଜିର ସାମଗ୍ରୀ ନଥିଲା। ବାଳୁତ ଅଭିମନ୍ୟୁଙ୍କୁ ସପ୍ତରଥୀ ଏକତ୍ର ହୋଇ ନିର୍ଦ୍ଧନ ଅମାନୁଷ ଭାବରେ ହତ୍ୟା କରିବା, ଏସବୁର ମୂଳ ଥିଲା ଶକୁନଙ୍କ କୁପରାମର୍ଶ। ପରିଣାମରେ ସମଗ୍ର କୁରୁକୁଳ ନଷ୍ଟ ହୋଇଯାଇଥିଲା। ଅନ୍ୟାୟକୁ ପ୍ରଶ୍ରୟ ନ ଦେଲେ ନ୍ୟାୟର ପ୍ରତିଷ୍ଠା ହେବ ନାହିଁ, ଅଧର୍ମ ଓ ଦୁରାଚାରର ପରିସମାପ୍ତି ହେବ ନାହିଁ। ପ୍ରତିଶୋଧ ନିମିତ୍ତ ପରାମର୍ଶଦାତା ଭାବରେ ଏହି ମାର୍ଗ ବାଛି ନେଇଥିଲେ ଶକୁନି। ତେଣୁ ସର୍ବଦା ଆମକୁ ଏମିତି କିଛି କରିବାର ନାହିଁ ଯେ କେଉଁଥିରେ କାହାର ଅନିଷ୍ଟ ହେବ। ସବୁବେଳେ ସମସ୍ତଙ୍କର ଭଲ ଚାହିଁବା, ଭଲ ଚିନ୍ତା କରିବା। ଧନ୍ୟବାଦ।